ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ମନୋଜ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଦେଖିପାରିଥିବେ ଆମ ଆଡ଼େ କେତେ ଜୋରସେ ବର୍ଷା ଉଠେଇଛି। 2 ଦିନ ହେଲା ବର୍ଷା ହେଉଛି, ତ ବର୍ଷା ଛାଡ଼ିନି ଏପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆକାଶରେ କେତେ ଜୋରସେ କଳା ହାଣ୍ଡିଆ ମେଘ ଘୋଟିକି ରହିଛି। ପୁରା ଚାରିଦିଗ ପୁରା ଦେଖିପାରୁଥିବେ କେମିତି ମେଘୁଆ ମେଘୁଆ ଦେଖାଯାଉଛି। ପୁରା ଆକାଶଟା ପୁରା କଭର ହେଇଯାଇଛି, ବାଦଲରେ ପୁରା ଢାଙ୍କି ହେଇକି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ଫୁଲ ଗଛଟି ଅଛି ନା, ଏଇଟା ମୁଁ 8-9 ମାସ ଆଗରୁ ଲଗେଇଥିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଫୁଲ ଗଛଟା, ଆଉ ଏଥିରେ ବହୁତ ସାରା ଫୁଲ ଫୁଟୁଛି। ଏଇ ଯେଉଁ କୂଅଟା ଦେଖୁଛନ୍ତି, ଏଇଟା ଆମ ଘର ପଛକରେ। ଏଇ କୂଅଟା ଟିକେ ଅସନା ଅଛି ବୋଲି ଏଇଥିରୁ କେହି ପାଣି ଖାଉନାହାନ୍ତି। ହେଲେ କ'ଣ ହବ, ଏଇଟା ସଫା ହେଲେ ଯାଇକି ପାଣି ଖାଇବେ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ଘର ପଛପଟର ଜାଗା। ଏଇଟା ହେଉଛି ଦାଣ୍ଡ। ଏଇ ଦାଣ୍ଡରେ ଖେଳି ବୁଲିକି ହିଁ ଆମ ପିଲାଦିନ ବିତିଛି। ଏଇଠି ସବୁ ଦେଖିଦେଲେ ଏଇ ଜାଗା ଗୁଡ଼ାକ, ଆମ ପିଲାଦିନର ସ୍ମୃତି ସବୁ, କଥା ଗୁଡ଼ାକ ସବୁ ମନେ ପଡ଼ୁଛି। କାହିଁକିନା ମୁଁ, ମୋ ଭାଇ ଭଉଣୀ, ମୋ ଦିଦି ମାନେ ସାଙ୍ଗ ହେଇକି ଏଇ ଜାଗାରେ ଖେଳିଥିଲୁ, ବୁଲିଥିଲୁ। ସବୁ କଥା ଆଜି ମନେ ପଡ଼ିଯାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆକାଶରେ କେତେ ଜୋରସେ ମେଘ ଟିକେ ଅଛି। 2-3 ଦିନ ହେଲା ତ ମେଘ ଛାଡ଼ୁ ହିଁ ନାହିଁ। ତାପରେ କ'ଣ କହିବି ସାଙ୍ଗମାନେ, ଏଇଠି ମାଛବାଲା ଅଜା ଜଣେ ହେବେ ମୋର, ସିଏ ମାଛ ଧରିକି ଆସନ୍ତି। ଚାଲନ୍ତୁ, ତାଙ୍କ ପାଖକୁ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ସେଇ ଅଜା ଜଣକ ଏବେ ଆମ ପାଇଁ ଆଉ ମୋ ମାଇଁ ଘର ପାଇଁ ମାଛ କାଟୁଛନ୍ତି। ଚାଲନ୍ତୁ ଦେଖିବା ଆଉ କେତେ ମାଛ ଅଛି। ତ ଏବେ ସବୁ ମାଛ ତ ସରିଗଲାଣି ପ୍ରାୟ, ଗୋଟେ ମାଛ ବୋଧେ ଅଛି ଏଇଠି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେଉଁ ମାଛ? ମୋତେ ତ ରୋହି ମାଛ ଭଳିଆ ଲାଗୁଛି। ତ ଆପଣମାନେ ଏଇ ମାଛଟିର ନାଁ ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମ ମାଛ କଟା ଚାଲିଛି। ଦେଖନ୍ତୁ ଆମ ବିଉଟି କେମିତି ପୁରା ଜଗିକି ଅଛି, ଯାଉନି, ମାଛ ପାଖକୁ ହିଁ ଯାଉନି। ଏଇଠି ଆମର ମାଛ କଟା ସରିଲା ପରେ ଆମକୁ ଅଜା ଭାଗ କରିକି ଦେଇଦେଲେ। ମୋ ମାମୁଁ ଘର ଏବେ ମାଛ ନେଇକି ଚାଲିଲେ। ଏଇଠି ମୋ ମାମୁଁ ଝିଅ ଗୋଟେ ହାଇ କରିଦେଇକି ପଳଉଛି। ଏଠି ମୋ ମାଇଁ ଗଲେ। ତ ସାଙ୍ଗମାନେ, ଆମ ମାଛ କିଣା ତ ଏବେ ସରିଗଲା। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ଏମିତି ସବୁବେଳେ ସପୋର୍ଟ କରୁଥିବେ ଆଉ ମୋତେ ଭଲ ପାଇବା ଦେଉଥିବେ। ରହୁଛି, ଜୟ ଜଗନ୍ନାଥ।